ॐ सर्वरूपमये विसर्वं देवीमयं जगत् अदहं विश्वरूपं नमामि परमेश्वरी। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 25 ନଅ 2020 ଶୁକ୍ରବାର, କନ୍ୟା 10 ଦିନ, ନବମୀ ତୀର୍ଥ, ପୂର୍ବାଷାଢ଼ା ନକ୍ଷତ୍ର, ଚନ୍ଦ୍ରମା ଧନୁରାଶିରେ, ଶୋଭନ ଯୋଗ, ବାଳବ କରଣ, ବିଛା ଧନୁ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଅତ୍ୟଧିକ ଅର୍ଥବ୍ୟୟ କରିବାକୁ ପଡ଼ିପାରେ, ସୁସ୍ୱାଦୁ ଖାଦ୍ୟପେୟ ଆଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ମିତବ୍ୟୟତାରୁ ଆପଣ ଅନେକ ବନ୍ଧୁ ସୁସମ୍ପର୍କ ସ୍ଥାପନ କରିବାରେ ସଫଳ ହୋଇପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଆପଣଙ୍କର ମନ ରହିପାରେ। ନୂତନ ପୋଷାକ ପରିଚ୍ଛେଦ ଆପଣ କ୍ରୟ କରିପାରନ୍ତି ବା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଦିବସରେ କଳାକ୍ଷେତ୍ରରେ ଥିଲେ ଆଜି ଦିବସର କାର୍ଯ୍ୟକ୍ରମ ଆପଣଙ୍କୁ ଲୋକାଦୃତ କରାଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୃହଦେବୀଙ୍କୁ ଘିଅ ଦୀପଟିଏ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ହଇରାଣ ହରକତ ହୋଇପାରନ୍ତି, ସୌଖିନୀ ଦ୍ରବ୍ୟ ଆପଣଙ୍କର ହାନି ବା ଚୋରି ହୋଇଯାଇପାରେ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ବାସୁଦେବଙ୍କୁ ସ୍ମରଣ କରି ଧନ୍ୟଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରକୁ ସାଜସଜା ପ୍ରତି ଆପଣ ଗୁରୁତ୍ୱ ଦେଇପାରନ୍ତି, ଆଜି ଦିବସରେ ଅଭିନୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ସହିତ ବନ୍ଧୁତା ସ୍ଥାପନ ହୋଇପାରେ ବା ପୂର୍ବରୁ ବନ୍ଧୁତା ଥିଲେ ଆଜି ଦିବସରେ ଅଚାନକ ଭାବେ ଆପଣଙ୍କର ସାକ୍ଷାତ ହୋଇପାରେ। ଆଜି ଦିବସରେ ସୌଖିନୀ ଦ୍ରବ୍ୟ ଆପଣ କ୍ରୟ ଆଦି କରିପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କୁ ମିଷ୍ଟାନ୍ନ ବା ଜଳ ମିଠା ଆପଣ ଖାଇବାକୁ ଦେଇ ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରକୁ ବ୍ୟାପକ କରିପାରନ୍ତି, ନୂତନ ଦାୟିତ୍ୱମାନ ଆପଣଙ୍କୁ ଆଜି ଦିବସରେ ପ୍ରାପ୍ତି ହୋଇପାରେ। ସାନ ଭାଇମାନେ ଅଧସ୍ତନ୍ଥ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପ୍ରଶାସନିକ ଅଧିକାରୀମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ଭାଗ୍ୟ ଉଦୟ ହୋଇପାରେ, ପୂର୍ବରୁ ଅଟକିଥିବା କାର୍ଯ୍ୟମାନ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି, ଅଚାନକ ଭାବେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି ଯେଉଁ ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତି ହ୍ରାସ ହେଉଛି, ଯେତେ ଚେଷ୍ଟା କଲେ ବି ମଧ୍ୟ ମନେ ରହୁନାହିଁ, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିବସର ଉପାୟଟି ଅସହାୟ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶିକ୍ଷାଗତ ସହାୟତା ପ୍ରଦାନ କରନ୍ତୁ। ଏହିପରି 17 ଜଣ ଛାତ୍ରଛାତ୍ରୀଙ୍କୁ ଆପଣ ସାହାଯ୍ୟ ସହଯୋଗ ପ୍ରଦାନ କଲେ ଆପଣଙ୍କ ଶକ୍ତି ଅନୁସାରେ ନିଶ୍ଚିତ ଆପଣଙ୍କର ସ୍ମୃତିଶକ୍ତିର ବିକାଶ ହେବା ସହିତ ଭଗବାନ ଶ୍ରୀ ଗଣପତିଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇପାରନ୍ତି। ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଘରର ସାଜସଜା ପ୍ରତି ଆପଣ ମନୋନିବେଶ କରିପାରନ୍ତି, ନୂତନ ଗୃହାଦି କାର୍ଯ୍ୟରେ ଆପଣ ସମୟ ଅତିବାହିତ କରିପାରନ୍ତି, ଆଜି ଦିବସରେ
ଶର୍କରା ଜାତୀୟ ରୋଗରେ ଆପଣ ସାମାନ୍ୟତମ ପୀଡ଼ାକୁ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମହାଦେବଙ୍କୁ କ୍ଷୀର ଲାଗି କରନ୍ତୁ ଏବଂ ମହାଦେବ ମନ୍ଦିରରେ ଶର୍କରା କିଛି ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ବିଛାରାଶି ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ କଳହ ବଢ଼ିଯାଇପାରେ। ବ୍ୟବସାୟିକ କ୍ଷେତ୍ରରେ କ୍ଷତିର ଆଶଙ୍କା ଅଧିକ। ଦୂରସ୍ଥାନକୁ ଯାତ୍ରା ଦିରେ ଆପଣଙ୍କୁ ଅସଫଳ ହେବାକୁ ପଡ଼ିପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ସ୍ତମ୍ଭିନୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶତ୍ରୁମାନଙ୍କୁ ପରାହତ କରିବାର ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ଲେଖାଲେଖି ସାହସିକ ପଦକ୍ଷେପ ନେବାରୁ ସମାଜରେ ପଡ଼ୋଶୀରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ସମ୍ମାନ ଆଦି ପ୍ରଦାନ କରନ୍ତୁ। ପିତୃମାନଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନିଜର ବୁଦ୍ଧିର ପରିଚୟ ଦେଇପାରନ୍ତି। ସୌଖିନୀ ଦ୍ରବ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଯାଇପାରେ। ନିଜର ଅଭିନୟ ଚାତୁରୀ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିବାର ଶକ୍ତି ଆଜି ଦିବସରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାଙ୍କୁ ଖାଦ୍ୟପେୟ ଆଦି ଦେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଯାତ୍ରା ଆଦିର ସୁଫଳକୁ ପ୍ରାପ୍ତି କରିପାରନ୍ତି। ଭ୍ରମଣ ଆଦିର ସୁଯୋଗ ମିଳିପାରେ। ମାତୃମାନଙ୍କର ଆଶୀର୍ବାଦର ପ୍ରାପ୍ତି ଆପଣଙ୍କୁ ହୋଇପାରେ। ଆଜି ଦିବସରେ ଅଚଳ ସମ୍ପତ୍ତିର ବୃଦ୍ଧି ପାଇଁ ଆପଣ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କୁ ସହଯୋଗ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମୀନରାଶି ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶାରୀରିକ ପରିଶ୍ରମ ଦ୍ୱାରା ଆପଣ ଅନୁକୂଳରୁ ଅତି ଅନୁକୂଳ କରିବାକୁ ଚେଷ୍ଟା କରିପାରନ୍ତି। ଶାରୀରିକ ପୋଷାକ ପରିଚ୍ଛେଦ ପ୍ରତି ଆପଣଙ୍କର ଧ୍ୟାନ ବଢ଼ିଯାଇପାରେ। ନୂତନ ପୋଷାକ ପରିଚ୍ଛେଦ ଆପଣ କ୍ରୟ କରିପାରନ୍ତି। ଯାନବାହନ ଆଦି କ୍ରୟ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱଆର୍ତି ହାରିଣୀ ତ୍ରୈଲୋକ୍ୟ ବାସିନା ମିଢେ ଲୋକାନାମ ବରଦା ଭବ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।